ପାଣି ପରେ ଯଦି କୌଣସି ପାନୀୟ ପିଆଯାଉଥାଏ, ତେବେ ସେ ହେଉଛି ଚା। ଚା ହେଉ ବା କଫି, ଆମ ସମସ୍ତଙ୍କର ତ ବହୁତ ପସନ୍ଦ। ଆମ ଓଡ଼ିଶାରେ ଚା କେବଳ ଏକ ପାନୀୟ ନୁହେଁ, ଏହା ଆମ ଇମୋସନ୍। ସକାଳର ଆରମ୍ଭରୁ ସନ୍ଧ୍ୟାର ଆଡ୍ଡା ପର୍ଯ୍ୟନ୍ତ ଚା ତ ସବୁଠି ନିହାତି ଦରକାର। ଚା ବି ବିଭିନ୍ନ ପ୍ରକାରର ହୋଇଥାଏ, ମସଲା ଚା, କ୍ଷୀର ଚା, ନାଲି ଚା ବା ତନ୍ଦୁରୀ ଚା। ତେବେ ଚାଲନ୍ତୁ ଆଜି all in one tea and coffee premix powder ବନେଇବା, ଯାହାଦ୍ୱାରା ଚା ବା କଫି ମାତ୍ର 2 ମିନିଟ୍ରେ ବନିଯିବ। ନମସ୍କାର, କୁକିଂ ୱିଥ୍ ପ୍ରିୟଦର୍ଶିନୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ଆଗକୁ ଯିବା ପାଇଁ ପ୍ରେରଣା ଦିଏ, ସୋ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଚା ପ୍ରିମିକ୍ସ ପାଉଡ଼ର ବନେଇବା। ସେଥିପାଇଁ 1 ସ୍ପୁନ୍ ଗୋଟା ଗୁଜୁରାତି, 1 ସ୍ପୁନ୍ ଗୋଲମରିଚ, ହାଫ୍ ସ୍ପୁନ୍ ଲବଙ୍ଗ, 2ରୁ 3 ଇଞ୍ଚ ପାଖାପାଖି ଶୁଖିଲା ଅଦା ବା ଶୁଣ୍ଠିକୁ ନେଇଯିବା। ଆପଣମାନେ ଚାହିଁଲେ ଅଦାକୁ ଗ୍ରେଟ୍ କରି ଶୁଖେଇ ଦେଇ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏବେ ସବୁ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଠି ଛୋଟ ଗ୍ରାଇଣ୍ଡର ଜାର୍ ବ୍ୟବହାର କରିଛି। ତା ସହିତ ହାଫ୍ କପ୍ ଚିନି ଆଉ ହାଫ୍ କପ୍ରୁ ଟିକେ କମ୍ ମୁଁ ଏଠି ଚା ପତି ଦେଇଦେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଚା ପତି ବ୍ୟବହାର କରିପାରିବେ। ଏବେ ସବୁକୁ ଭଲସେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ମନେ ରଖନ୍ତୁ, ଗ୍ରାଇଣ୍ଡ କଲାବେଳେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଉ ବା ଆପଣ ଏ ପାଉଡ଼ରକୁ ଯେଉଁଠି ଷ୍ଟୋର୍ କରି ରଖିବେ ଯେକୌଣସି କଣ୍ଟେନରରେ, ସେଥିରେ ବିଲକୁଲ ପାଣି ନ ଲାଗିଥିବା ଦରକାର, ନହେଲେ ଚା ବା କଫି ପ୍ରିମିକ୍ସ ପାଉଡ଼ର ଖରାପ ହେଇଯିବ। ଆପଣମାନେ ଆକୁ ଫ୍ରିଜରେ ରଖି ଗୋଟେ ମନ୍ଥ ପାଖାପାଖି ବ୍ୟବହାର କରିପାରିବେ। ଏବେ ଗ୍ରାଇଣ୍ଡେଡ଼ ପାଉଡ଼ରକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇ ତାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦେବା। ଆପଣମାନେ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଚା ଯେମିତି ଡିଫରେଣ୍ଟ ଟାଇପ୍ର ହୋଇଥାଏ, ସେମିତି ତାକୁ ପିଉଥିବା ଲୋକଙ୍କର ମଧ୍ୟ ଡିମାଣ୍ଡ ବି ଡିଫରେଣ୍ଟ ଟାଇପ୍ର ହୋଇଥାଏ। କାହାକୁ କ୍ଷୀର ଚା ଭଲ ଲାଗେ ତ କାହାକୁ ନାଲି ଚା, ତ କାହାକୁ ଲେମନ୍ ଟି, ତା ସହିତ କାହାକୁ ଅମୁଲ ଚା ବି ଭଲ ଲାଗେ। ସେଥିପାଇଁ ଏ ପ୍ରିମିକ୍ସ ପାଉଡ଼ରକୁ ଆପଣ ସବୁ ପ୍ରକାର ଚାରେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଟି ପ୍ରିମିକ୍ସ ପାଉଡ଼ରରେ ଆପଣଙ୍କୁ 2 ପ୍ରକାରର ଚା ବନେଇକି ଦେଖେଇବି। ପ୍ରଥମେ ଗୋଟେ କପ୍ରେ 1 ସ୍ପୁନ୍ ଟି ପ୍ରିମିକ୍ସ ପାଉଡ଼ର ଦେଇଦେବେ। ତା ସହିତ 1 ସ୍ପୁନ୍ ମିଲ୍କ ପାଉଡ଼ର ଦେଇ ତାକୁ ଭଲସେ ମିଶାଇ ଦେବେ। ଏବେ କପ୍ ମଧ୍ୟରେ ଆମେ ଗରମ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି 1 ମିନିଟ୍ ପାଖାପାଖି ଘୋଡ଼େଇକି ତାକୁ ଛାଡ଼ିଦେବା। 1 ମିନିଟ୍ ପରେ ଆପଣ ଦେଖିବେ ଯେ ଚା ପତି ଗୁଣ୍ଡ ଗୁଡ଼ାକ ପୁରା କପ୍ର ଲୋୟର ପାର୍ଟରେ ବସିଯାଇଥିବ। ଏବେ ଆମେ ତାକୁ ଛାଣିଦେବା। ଏବେ ଆମର ଚା ପୁରା ରେଡ଼ି ହେଇଯାଇଛି। ଆକୁ ବନେଇବା ବହୁତ ସହଜ ଆଉ ଆକୁ ଯେ କିଏ ବି ବନେଇ ପାରିବେ। ଆପଣମାନେ ଏଠି ପୁରା ଗରମ ପାଣିର ହିଁ ବ୍ୟବହାର କରିବେ। ଗରମ ପାଣି ଜାଗାରେ ଆପଣ ଚାହିଁଲେ ଗରମ କ୍ଷୀରର ମଧ୍ୟ ବ୍ୟବହାର କରିବେ, ଆଉ ପ୍ରୋସେସ୍ ପୁରା ସେମ୍ ରହିବ କ୍ଷୀର ଚା ବନେଇବା ପାଇଁ। ବହୁତ ଲୋକଙ୍କୁ କ୍ଷୀର ଚା ବା ଅମୁଲ ଚା ପସନ୍ଦ ଆସିନଥାଏ, ସେମାନଙ୍କ ପାଇଁ ଚାଲନ୍ତୁ ଆମେ ନାଲି ଚା ପ୍ରିପେୟାର କରିବା। ଆପଣମାନେ ଚାହିଁଲେ ହାଫ୍ ସ୍ପୁନ୍ ଏଇ ଟି ପ୍ରିମିକ୍ସ ପାଉଡ଼ରରେ କେବଳ ଗରମ ପାଣି ଦେଇ ପ୍ଲେନ୍ ନାଲି ଚା ପ୍ରିପେୟାର କରିପାରିବେ, ନହେଲେ ତାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ତେଜପତ୍ର, ତୁଳସୀ ପତ୍ର ଓ 8ରୁ 10 ଡ୍ରପ୍ ଲେମ୍ବୁ ରସ ନେବା। ଏବେ ଗୋଟେ କପ୍ରେ ତେଜପତ୍ର, ତୁଳସୀ ପତ୍ର ଦେଇଦେବା। ସେଥିରେ ହାଫ୍ ସ୍ପୁନ୍ ଟି ପ୍ରିମିକ୍ସ ପାଉଡ଼ର ଦେଇକି ତାକୁ ଗୋଳେଇ ଦେବା। ଏବେ ସେଥିରେ ଗରମ ପାଣି ଦେଇ ତାକୁ 1 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଦେବା। 1 ମିନିଟ୍ ହେଲା ପରେ ଚାକୁ ଛାଣି ଦେଇ ସେଥିରେ ଲେମ୍ବୁ ରସ ଦେଇ ଗୋଳେଇ ଦେବା। ଏବେ ଆମର ନାଲି ଚା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଆକୁ 1 ମିନିଟ୍ରୁ ଅଧିକ ରଖିବେନି, ନହେଲେ ନାଲି ଚାଟା ଟିକେ ପିତୁଳି ଲାଗିବ। ଯେହେତୁ ପତିଟା ଆମର ନାଲି ଚାରେ ଲେଟ୍ରେ ପଡ଼େ, ଆମେ ଯେହେତୁ ପ୍ରିମିକ୍ସ ବନେଇଛେ ସେଥିରେ ତ ସବୁ ମିକ୍ସ ହେଇଛି, ସେଥିପାଇଁ ତାକୁ 1 ମିନିଟ୍ରୁ ବେଶୀ ରଖିବେନି। ତେବେ ଚାଲନ୍ତୁ ଏବେ କଫି ପ୍ରିମିକ୍ସ ତିଆରି କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ କପ୍ରୁ ଟିକେ କମ୍ ମୁଁ ଏଠି କଫି ପାଉଡ଼ର ନେଇଛି। ସେଥିରେ ହାଫ୍ କପ୍ ପାଖାପାଖି ଚିନି ଦେଇଦେଇଛି। ଆପଣ ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ଚିନି କମ୍ ୟା ବେଶୀ କରିପାରିବେ। ଆଉ ହାଫ୍ କପ୍ ପାଖାପାଖି ମିଲ୍କ ପାଉଡ଼ର ଦେଇଦେଇଛି। ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର କଫି ପ୍ରିମିକ୍ସ ରେଡ଼ି ହେଇଯାଇଛି। ଏବେ କଫି ବନେଇବା ପାଇଁ ଗୋଟେ କପ୍ରେ ହାଫ୍ ସ୍ପୁନ୍ କଫି ପ୍ରିମିକ୍ସ ଦେଇଦେଇ ସେଥିରେ ଗରମ ପାଣି ଦେଇ ତାକୁ ଗୋଳେଇ ଦେବେ। ଏବେ ଆମର ଇନଷ୍ଟାଣ୍ଟ ହଟ୍ କଫି ରେଡ଼ି। ଆପଣ ଏଥିରେ କୋଲ୍ଡ କଫି ମଧ୍ୟ ତିଆରି କରିପାରିବେ। ହେଲେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଗରମ ପାଣି ବ୍ୟବହାର କରନ୍ତୁ, ନହେଲେ କଫି ତିଆରି କରିବା ପାଇଁ ଗରମ କ୍ଷୀରର ମଧ୍ୟ ବ୍ୟବହାର କରନ୍ତୁ। ଟେଷ୍ଟ ବହୁତ ଭଲ ଆସିବ। ଏବେ ଘରକୁ ଗେଷ୍ଟ ଆସିଲେ ଆପଣଙ୍କୁ କିଚେନରେ ବେଶୀ କମ୍ ଟାଇମ୍ ସମୟରେ ଚା ବା କଫି ତିଆରି କରିବାରେ ଲାଗିବନି। ଚା ବା କଫି ମାତ୍ର 2 ମିନିଟ୍ରୁ କମ୍ ସମୟରେ ହେଇଯିବ। ଗୋଟେ ଟି ପ୍ରିମିକ୍ସ ପାଉଡ଼ର ବ୍ୟବହାର କରି ଆପଣ ଚାରି ପ୍ରକାରର ଚା ପ୍ରସ୍ତୁତ କରିପାରିବେ ଆଉ ଗୋଟେ କଫି ପ୍ରିମିକ୍ସ ପାଉଡ଼ର ବ୍ୟବହାର କରି ଆପଣ ଦୁଇ ପ୍ରକାରର କଫି ପ୍ରସ୍ତୁତ କରିପାରିବେ। ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ କାମ ବି ବହୁତ କମିଯିବ, ଆସାନ ହେଇଯିବ। ରହୁଛି, ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।